ଗତକାଲି ବିଳମ୍ବିତ ରାତିରେ ଗୁଣପୁର ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ଦୁଇ ଛାତ୍ର ମୋଟର ସାଇକେଲରେ କଲେଜ ଦେଇ ଗୁଣପୁର ମୁଖ୍ୟ ରାସ୍ତାରେ ଥିବା ବାଇପାସ୍ ଛକ ନିକଟରେ ବଳରାମ ପଣ୍ଡାଙ୍କ ପ୍ରତିମୂର୍ତ୍ତି ନିକଟରେ ଭାରସାମ୍ୟ ହରାଇ ପଡ଼ିଯାଇଥିବା ଖବର ପାଇବା ପରେ ଗୁଣପୁର ସଦର ପୋଲିସ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଗୁଣପୁର ସଦର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଗଜପତି ଜିଲ୍ଲାର ସଦର ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ଗୁଣପୁର ସଦର ହସ୍ପିଟାଲର ଡାକ୍ତର ସୂଚନା ଦେଇଛନ୍ତି। ଘଟଣାରୁ ଜଣାପଡ଼ିଛି, ଦୁଇ ଛାତ୍ର ଅତ୍ୟଧିକ ମଦ୍ୟପାନ କରି ଏଭଳି ଦୁର୍ଘଟଣାର ଶିକାର ହୋଇଥିଲେ। ଦୁଇ ଛାତ୍ର ହେଲେ ସୁନୀଲ କୁମାର ପଣ୍ଡା ଓ ସୁମିତ କୁମାର ପଟ୍ଟନାୟକ। ଦୁର୍ଘଟଣାରେ ଉକ୍ତ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ବାଇକ୍ ସ୍ପିଡ୍ରେ ଚଲାଉଥିବାରୁ ସାଧାରଣ ଜନତା ସୁରକ୍ଷିତ ନଥିବା ଜଣାପଡ଼ିଛି। ଏ ବାବଦରେ ଆମ ପ୍ରତିନିଧି ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ରେଜିଷ୍ଟର ଏନ୍ଭିଜେ ରାଓ ଏବଂ ଅଧ୍ୟକ୍ଷ ଜଗଦୀଶ ପଣ୍ଡାଙ୍କ ସହ ଯୋଗାଯୋଗ କରିବାରୁ ସେମାନେ କୌଣସି ତଥ୍ୟ କ୍ୟାମେରା ସାମ୍ନାରେ ଦେବାକୁ ମନା କରିଥିଲେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ଆଶୁ ପଦକ୍ଷେପ ନେବାକୁ ଦାବି ହେଉଛି। ଗୁଣପୁରରୁ ରାମ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।